ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଗ୍ରହମାନଙ୍କର ଗତି କେତେବେଳେ କେଉଁ ସ୍ଥିର ଆସିବ ବା ଆସିଯିବ, ଏହା ବିଷୟରେ କହିବା ବହୁତ କଷ୍ଟକର ଅଟେ। ଜ୍ୟୋତିଷ ଜ୍ଞାନୀଙ୍କ କହିବା କଥା କି ବ୍ରହ୍ମାଣ୍ଡରେ ଗ୍ରହମାନଙ୍କର ଗତି ନିରନ୍ତର ପରିବର୍ତ୍ତନ ହୋଇଥାଏ, ଯେଉଁ କାରଣରୁ 12ଟି ରାଶି ପ୍ରଭାବିତ ହୋଇଥାନ୍ତି। ସେଥିପାଇଁ ସବୁଦିନ ଲୋକମାନଙ୍କ ଜୀବନରେ ସବୁଦିନ ବିଭିନ୍ନ ପ୍ରକାର ଚେଞ୍ଜର୍ସ ଦେଖିବାକୁ ମିଳିଥାଏ। କେବେ ବ୍ୟକ୍ତିକୁ ଖୁସି ମିଳିଥାଏ ତ କେବେ ବ୍ୟକ୍ତିକୁ ଦୁଃଖ ମିଳିଥାଏ। ଆଜି ଆମେ ଆପଣଙ୍କୁ ସେଇ ରାଶି ବିଷୟରେ ସୂଚନା ଦେବାକୁ ଯାଉଛୁ, ଯାହାଙ୍କ ଉପରେ ଭଗବାନ ଗଣେଶଙ୍କ ବିଶେଷ କୃପା ଦୃଷ୍ଟି ପଡ଼ିବାର ଅଛି ଓ ଏହି ରାଶିମାନଙ୍କର ଜୀବନରେ ଭଲ ସମୟ ଆସିବାର ଅଛି। ସେଥିପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରତ୍ୟେକ ସମୟରେ ପାଇପାରିବେ। ଆସନ୍ତୁ ଜାଣିବା ଗଣେଶଙ୍କ କୃପା ଦ୍ୱାରା କେଉଁ ରାଶିଙ୍କୁ ମିଳିବ ଲାଭ। ସର୍ବପ୍ରଥମେ ରହିଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କୁ ଗଣେଶ କୃପାରୁ ଅନାଚକ ଲାଭ ମିଳିବାର ଯୋଗ ଅଛି। ଆପଣଙ୍କର ସବୁ ଚିନ୍ତା ଦୂର ହୋଇଯିବ। ଜୀବନସାଥୀଙ୍କ ଠାରୁ ପୁରା ସହଯୋଗ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଦ୍ୱିତୀୟରେ ରହିଛି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କର ପାରିବାରିକ ଜୀବନ ସୁଖମୟ ରହିବ। ଯଦି ଆପଣ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ସବୁ ସମସ୍ୟାକୁ ଆପଣ ପାର କରିଯିବେ। ଆଖପାଖ ଲୋକମାନଙ୍କ ଠାରୁ ସହଯୋଗ ମିଳିବ। 3 ନମ୍ବରରେ ରହିଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ଜୀବନରେ ବହୁତ ବଡ଼ ଚେଞ୍ଜେସ୍ ଆସିବାର ଅଛି। ଭଗବାନ ଗଣେଶଙ୍କ କୃପା ଆପଣଙ୍କ ମନରେ ବା ଆତ୍ମବିଶ୍ୱାସ ଏବଂ ପରାକ୍ରମରେ ବୃଦ୍ଧି ହେବ। ଆପଣଙ୍କ କାର୍ଯ୍ୟସ୍ଥଳରେ ଆପଣଙ୍କୁ ଏକ ଅଲଗା ପରିଚୟ ମିଳିବ। ପ୍ରେମ ସମ୍ବନ୍ଧୀୟରେ ସୁଧାର ଆସିବ। ଛାତ୍ରମାନଙ୍କୁ ସଫଳ ମିଳିବ ବା ସଫଳ ମିଳିବାର ଯୋଗ ରହିଅଛି। 4 ନମ୍ବରରେ ରହିଛି ବା ଚତୁର୍ଥରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ଭଗବାନ ଗଣେଶଙ୍କ କୃପା ଦୃଷ୍ଟି ରହିବ। କୌଣସି ପ୍ରକାରର ନେବା ଦେବାରେ ଆପଣଙ୍କୁ ଭଲ ଲାଭ ମିଳିବାର ଅଛି। ଆପଣଙ୍କୁ ବା ଆପଣଙ୍କର ସବୁ ଯୋଜନା ସଫଳ ହେବ। ସାଙ୍ଗମାନଙ୍କ ସହିତ ପୁରୁଣା ମତଭେଦ ଦୂର ହୋଇଯିବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। 5 ନମ୍ବରରେ ବା ପଞ୍ଚମରେ ରହିଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କୁ ବା ବ୍ୟକ୍ତିମାନଙ୍କୁ ଗଣେଶଙ୍କ କୃପା ଭାଗ୍ୟର ପୁରା ସହଯୋଗ ମିଳିଅଛି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କୁ ସଫଳତାର ବହୁତ ଉପାୟ ହାସଲ ହେବ। ଆପଣଙ୍କ ମନ କାର୍ଯ୍ୟରେ ଲାଗିବ ବା ଲାଗି ରହିବ। ଆପଣଙ୍କ ନିଜ ଜୀବନ ସାଥୀ ସହିତ ବହୁତ ଭଲ ସମୟ ବିତେଇବେ। ଆଶା କରୁଛି ଆପଣ ଜାଣିଗଲେ କି ଗଣେଶଙ୍କ କୃପା କେଉଁ କେଉଁ ରାଶି ଉପରେ ମାଲାମାଲ ହେବାକୁ ଯାଉଛି ବା କୃପା ଦୃଷ୍ଟି ରହିବାକୁ ଯାଉଛି। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।